ଭିଡ଼ିଓ ତ ଥିଲା 1.5 ମିନିଟ୍ର, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି ଆଜି ଦିନମାନ ଭିତରେ ମୁଁ କ'ଣ ଫେସ୍ କରିଛି। ସ୍ୱାମୀ ଆଣି ଚିକେନ୍ ଧରେଇ ଦେଲେ ରୋଷେଇ କରିବା ପାଇଁ, କାହିଁକି ନା ଆଜି ଥିଲା ଛାଡ଼ଖାଇ। ଏପଟେ ଗୁରୁବାର ପାଇଁ ନିପା ପୋଛା ଧୁଆଧୁଇ ଢେର ସାରା କାମ ଥିଲା। କେତେବେଳେ ଏତେ କାମ ସାରିବା ବି ମୋ ତ ମୁଣ୍ଡ ଗୋଲ। ଯେଉଁ ସ୍ୱାମୀମାନେ କୁହନ୍ତି ସ୍ତ୍ରୀମାନେ କିଛି କାମ କରନ୍ତିନି ବସି ଖାଆନ୍ତି, ଏଇ ଭିଡ଼ିଓଟାକୁ ଦେଖିପାରି ନିଶ୍ଚିନ୍ତ ଜାଣିପାରୁଥିବେ ଏକାବେଳେ ଏତେ କାମ ସାରିବା କେବଳ ଗୋଟେ ସ୍ତ୍ରୀ ଲୋକଙ୍କ ଦ୍ୱାରା ସମ୍ଭବ। ଚିକେନ୍କୁ ଗ୍ୟାସ୍ ଉପରେ ଛାଡ଼ି ଏବେ ମୁଁ ଲାଗି ପଡ଼ିଲି ପୋଛାପୋଛି କାମରେ। ମନରେ ଡର ଥିଲା, କାମ କରୁ କରୁ ଚିକେନ୍ ଯଦି ପୋଡ଼ିଯିବ ତାହେଲେ ଗାଳିଟା ଆଜି ଶୁଣିବା ଥୟ। ପ୍ରାୟତଃ ଏଇ ଭୁଲ ସମସ୍ତଙ୍କ ସାଙ୍ଗରେ ଘଟିଥାଏ। ଚିକେନ୍ ଏବେ ରେଡ଼ି ହେଇଯାଇଛି। ଧଣିଆ ପତ୍ର ଆଉ ଗରମ ମସଲା ସହ ଫାଇନାଲ୍ ଲୁକ୍ ସରିଗଲା। କୁଆଡ଼େ ଗଲା ସେଦିନ ବୋଉ ରୋଷେଇ କଲାବେଳେ ଚୁଲି ପାଖରେ ଜଗି ରହିଥାଏ ମୁଁ ଆଗେ ଖାଇବି ବୋଲି। ନା ଆଉ ସେ ସୁଯୋଗ ଅଛି, ନା ସୁଯୋଗ ଥିଲେ ଆଉ ସେଭଳି ଇଚ୍ଛା ଅଛି। ଭାତ ପାଣି ବସେଇ ଦେଇ ଏପଟେ ଚାଲିଲି ଲିପାଲିପି ଡ୍ୟୁଟିକି। ଲିପାଲିପି କାମ ସରୁ ସରୁ ମୋତେ ପ୍ରାୟ 3ଟା ହେଇଗଲା। ଆପଣମାନେ ଭାବୁଛନ୍ତି କି ମୋ କାମ ଏଇଠୁ ସରିଗଲା? ଆଗକୁ ଦେଖନ୍ତୁ। ୟା ଭିତରେ ଖାଇବା ପିଇବା କାମ ବି ସରିଯାଇଛି, କାରଣ ଚିକେନ୍ ହେଇଛି ମାନେ ମୋ ସ୍ୱାମୀକୁ ପ୍ରବଳ ଭୋକ। ଗୁଡ଼ାଏ ବାସନ ଆଉ ମେଞ୍ଚାଏ ଲୁଗା ଯେମିତି ମୋତେ ଅପେକ୍ଷା କରି ରହିଛନ୍ତି। ମା ଲକ୍ଷ୍ମୀ ମୋ କାମରେ ସନ୍ତୁଷ୍ଟ ହୋଇ ମୋତେ କିଛି ଦେଇଛନ୍ତି। ଦେଖନ୍ତୁ, ସ୍ୱାମୀମାନଙ୍କ ପକେଟରୁ ପଇସା ଚୋରି କରିବା ବହୁତ ଇଜି। ମୋ ଜାଗାରେ ଆପଣ ଥିଲେ ଏ ପଇସାକୁ କ'ଣ କରିଥାନ୍ତେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।